କାମ ହେବାର ପାଞ୍ଚ ଦିନରେ ଉଠିଗଲାଣି ପିଚୁ। ରାସ୍ତା ତିଆରି ନାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ବିଭାଗ ଠିକାଦାର ମଧୁ ଚନ୍ଦ୍ରିକାରେ ହରିଲୁଟ। ଦୀର୍ଘ ଦିନ ଦାବି ପରେ ଆରମ୍ଭ ହେଲା ରାସ୍ତା ନିର୍ମାଣ, ହେଲେ କାମ ଏପରି ହେଉଛି ଯେ ନ କହିବା ଭଲ। ଦେଖନ୍ତୁ ଏଇ ଦୃଶ୍ୟ, ନାମକ ମାତ୍ର ପତଳା ପିଚୁ ଢାଳି ଦେଲେ, ଏବେ ହାତ ମାରିଲେ ଉଠିଯାଉଛି ଫଡ଼ାଫଡ଼ା ପିଚୁ। ରାସ୍ତା ପାଇଁ ଆସିଥିବା ଅର୍ଥ ଖାଇଗଲେ, ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏ ହେଉଛି କୋକ୍ସରା ବ୍ଲକ କୁମୁଡ଼ାମୁଣ୍ଡା କାଉଡଲା ଗାଁ ରାସ୍ତା। ପ୍ରାୟ 45 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତା କାମ ଅତି ନିମ୍ନମାନର ହେଉଛି, ଯାହାକି ଏହି ଭିଜୁଆଲ ଦେଖିଲେ ବାରି ହୋଇପଡ଼ୁଛି। ଏନେଇ ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ଜଣାଇଥିଲେ ଗ୍ରାମବାସୀ, ହେଲେ ଶୁଣିକି ବି ନ ଶୁଣିଲା ପରି ସରକାରୀ ଅଧିକାରୀ ଠିକାଦାରକେ କରିଥିଲେ, ଆର୍ ଅନ୍ୟ ଲୋକେ ବି କରିଥିଲୁ, ଆଉ ମିଡ଼ିଆ ବାଲେ ବି ଆସିଥିଲେ ମଝିରେ, ତାଙ୍କେ ବି କହିଥିଲୁ ଯେ ଆମଟା ସରକାରକେ ଆମେ ଅନୁରୋଧ କରୁଛୁ, ଆମ ରାସ୍ତାଘାଟ ଟିକେ ଭଲ ମରାମତି ହଉ ଭଲକିନା କର ବୋଲିକିନା। ହଁ କହିଲେ ଏବେ ଭଲ ନାଇଁ ନା, ଦଲୀୟ ମାନ ହେଇଛି ଖରାପ ହେଇଛି, କରିଦେମୁ ବୋଲି କରି କହିଲେ ଆଜ୍ଞା। ଆପଣ ମା ମାନେ ଯାହା ଆମେ ଭଲସେ କାମ କରିଦେମୁ ବୋଲି କରି କହିଲେ, ପଛେ ଆମେ ପଲେଇ ଆସିଲା ପରେ ଯେନ୍ତାଟା ହେନ୍ତା କଲେ। ଠିକାଦାର ନିଜ ମନ ମୁତାବକ କାର୍ଯ୍ୟ କରି ଚାଲିଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ସହ ମିଳିମିଶି ଟଙ୍କା ହରିଲୁଟ ପାଇଁ ଯୋଜନା କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ରାସ୍ତାର ସ୍ଥାୟିତ୍ୱକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଥିବା ବେଳେ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଛି। ଏପରିକି ଏହି ରାସ୍ତା କାମ ତଦାରଖ କରୁଥିବା ବିଭାଗୀୟ ଯନ୍ତ୍ରୀ ଆଶିଷ ସେଠୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ସେଭଳି ବିଭାଗୀୟ ସହକାରୀ ଯନ୍ତ୍ରୀ ଦିଲ୍ଲୀପ ବିଷୋଇ କହିଛନ୍ତି, ରାସ୍ତାରୁ ପିଚୁ ଉଠିବା କଥା ନୁହେଁ ଏବଂ 2 ବର୍ଷ ପାଇଁ ଠିକାଦାର ରକ୍ଷଣାବେକ୍ଷଣ କରିବ ବୋଲି କହି ଅତି ହାଲୁକା ଭାବେ ନିଜର ମତାମତ ରଖିଛନ୍ତି। ସୂଚନାଫଲ କାମ ଆରମ୍ଭ ହେବା ପୂର୍ବରୁ ଲଗା ହେବା କଥା, କିନ୍ତୁ ନେଇ ଲଗେଇଥିଲି, ମୁଁ ବାରମ୍ବାର କମ୍ପ୍ଲେନ୍ କଲି, ତାପରେ କାମ ସରିଲା ପରେ ବଡ଼ କେନ୍ଦୁଗୁଡ଼ାରେ ପୁରୁଣା ବୋର୍ଡ଼ ସେଇଟା ଲଗା ହେଇଛେ, 44 ଲକ୍ଷ କେତେ ବୋର୍ଡ଼ ଅଛେ ସେଇଟା, ଯେନ୍ଟାକି ତାର ଗୋଟେ ଦେୟାର ହାଭ୍ ନିଡ଼ ଏ ହାଇ ଲେବୁଲ ଇନକ୍ୱାରି। ପ୍ରଥମ 2 ଦିନ ଖଣ୍ଡେ କାମ ଦେଖିବାକୁ ଯାଇଛି, ଯେତିକି ହେଇଛି ପିଚୁ ଉଠିଲା ଭଳିଆ ଅବସ୍ଥା ହେବା କଥା ନୁହେଁ। ତା ଦେହରେ କଣ୍ଟ୍ରାକ୍ଟରର ବି 2 ବର୍ଷ ମେଣ୍ଟେନାନ୍ସ ରହୁଛି SJPC ଉପରେ, 2 ବର୍ଷ ମେଣ୍ଟେନାନ୍ସ ଭିତରେ ଯାହା ବି କିଛି ପ୍ରୋବ୍ଲେମ୍ ଆସିବ ସେ ସଲ୍ଭ କରିବ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଭଲ ରାସ୍ତାରେ ଯାତାୟତର ସ୍ୱପ୍ନ ଦେଖିଥିବା ବଡ଼ କେନ୍ଦୁଗୁଡ଼ା ଓ କୁମୁଡ଼ାମୁଣ୍ଡା ଗ୍ରାମବାସୀଙ୍କ ପ୍ରତି ଏଭଳି ଅବହେଳା, ଏ ରାସ୍ତା ଦୁର୍ନୀତିର ତଦନ୍ତ ହେବ ତ? ନିମ୍ନମାନର କାମରେ ସଂଶ୍ଲିଷ୍ଟ ଠିକାଦାର ଏବଂ ଯନ୍ତ୍ରୀଙ୍କ ବିରୁଦ୍ଧରେ ହେବ ତ କାର୍ଯ୍ୟାନୁଷ୍ଠାନ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।